ମୁଁ ଆଜିକାର ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଯେ ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ସରକାରକୁ ୟା ଭିତରେ 6 ମାସ ବିତିଛି। ଗତ ସରକାର ଲମ୍ବା ସମୟ ଯାହା କରିପାରିନଥିଲା, ମୋହନ ମାଝୀଙ୍କର ସରକାର ତାହା କରିକି ଦେଖେଇଛି। ଗୋଟିଏ ସରକାର ଓଡ଼ିଶାରେ ଥିଲା, ଯିଏ 2013 ମସିହାରେ କହିଥିଲା ଚାଷୀଙ୍କୁ 100 ଟଙ୍କା ଧାନରେ ବୋନସ୍ ଦେବ, ଦେଇପାରିଲା ନାହିଁ। ଆମ ସରକାର କହିଥିଲା ଆମେ ଶାସନକୁ ଆସିଲେ ଧାନ ଦର 3100 ଟଙ୍କା କରିବୁ, ଅର୍ଥାତ୍ 800 ଟଙ୍କା ବୋନସ୍ ଦେବୁ କହିଥିଲୁ। ସରକାରକୁ ଆସିବା ପରେ ଆମେ ଓଡ଼ିଶାର ଚାଷୀଙ୍କୁ 800 ଟଙ୍କା ଧାନରେ ବୋନସ୍ ଦେଲୁ। 3100 ଟଙ୍କାରେ ବର୍ତ୍ତମାନ ଚାଷୀ ଧାନ ବିକ୍ରି କରୁଛି। ଏବଂ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାର ଥିଲା ବିଜୁ ଜନତା ଦଳ ସରକାର। ଆମ ସରକାର ଆସିଲା ପରେ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର 10, 5 5 ହଜାର, 10,000, 5 ବର୍ଷରେ 50,000 ଟଙ୍କା ଦବାର 1 କୋଟି ମହିଳାଙ୍କୁ ପ୍ରକ୍ରିୟା ଆରମ୍ଭ କରିସାରିଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ବର୍ତ୍ତମାନ ସେ ବିଦ୍ୟାର୍ଥୀମାନଙ୍କୁ ଟଙ୍କା ବଣ୍ଟା ଯାଇସାରିଲାଣି। ଗତ 6 ମାସ ଭିତରେ ଏ ସରକାର ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାରମ୍ବାର ଆସିବା, ଓଡ଼ିଶାରେ ନୌସେନା ଦିବସ ପାଳନ ସମୟରେ ଭାରତର ରାଷ୍ଟ୍ରପତି ଆସିବା, ଓଡ଼ିଶାରେ ଡିଜି ସମ୍ମିଳନୀ ହେବା, ଆଉ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ଯେତେବେଳେ ହେଉଛି, ସାରା ଭାରତ ପୃଥିବୀର ଲୋକ ଆଜି ଭାରତବର୍ଷକୁ ଆସୁଛନ୍ତି। ସାରା ପୃଥିବୀ ଚାହିଁକି ରହିଛି ଓଡ଼ିଶାରେ କ'ଣ ହେବ। ଏ ହେଉଛି ଗୋଟେ ଗୌରବର ସମୟ ଆମ ସମସ୍ତଙ୍କ ପାଇଁ, ଯେଉଁଠି ଆମେ ତାଙ୍କର ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି କରୁଛୁ, ଯାହା କାରଣରୁ ଓଡ଼ିଶାର ପର୍ଯ୍ୟଟନ ଆଗକୁ ଆହୁରି ବୃଦ୍ଧି ପାଇବ, ଓଡ଼ିଶାର ଆର୍ଥିକ ବିକାଶ ହେବ। ଏଭଳି ଏକ ସମୟରେ ବିଜୁ ଜନତା ଦଳ ଦେହରେ ଓଡ଼ିଶାର ବିକାଶଟା ଯାଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହି ପାରୁନାହାନ୍ତି। ନ ସହିପାରି ଅସହିଷ୍ଣୁ ହେଇ ନିଜ ଶାସନ ସମୟରେ ଯେଉଁ ବିରାସତରେ ଦରବୃଦ୍ଧି ଓଡ଼ିଶାକୁ ଦେଇ ଯାଇଛନ୍ତି, ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦରବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ। କିନ୍ତୁ ଏ ସରକାର ଆସିବା ପରେ ବର୍ତ୍ତମାନ ଏ ସରକାର ସେ ଦରବୃଦ୍ଧିରୁ କିଭଳି ଭାବରେ ମୁକ୍ତି ମିଳିବ ଓଡ଼ିଶାବାସୀଙ୍କୁ, ତା ପାଇଁ ଲମ୍ବା ଯୋଜନାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିସାରିଛି। ମୁଁ ମନେ ପକାଇବାକୁ ଚାହେଁ, ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହୋଇପାରିଲାନି, ଆନ୍ଧ୍ରରୁ ଆଣିଲ, ମାଛ ଓଡ଼ିଶାରେ କରିପାରିଲନି, ଆନ୍ଧ୍ରରୁ ଆଣିଲ, ପନିପରିବା ରଖିପାରିଲନି, ବାହାରୁ ଆଣିଲ। ଇଏ ତ ହେଉଛି ତୁମ ସରକାର। ଇଏ ହେଉଛି ସରକାର, ଯେଉଁ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 6 ମାସ ଭିତରେ ଅନେକ ଉଲ୍ଲେଖନୀୟ ସଫଳତା କରିଛି, ଯାହାକୁ ବିଜୁ ଜନତା ଦଳ ସହିପାରୁନି। ଭାବୁଛି ଯଦି ଏଇଭଳି ଭାବରେ ପ୍ରଗତି କରି ଚାଲେ, ଲୋକଙ୍କ ସାଙ୍ଗରେ ମାନେ ମିଶି ଚାଲନ୍ତି, ଲୋକଙ୍କ ପାଇଁ ଏଇଭଳି ଯଦି କାମ କରନ୍ତି, ଆଉ ବୋଧେ ସେ ଦଳଟା ରହିବ ନାହିଁ। ଏଇ ଭୟରେ ଏବଂ ସେ ଦଳ ଭିତରେ ଯେଉଁ ପ୍ରକାର ତାଙ୍କର ଆରମ୍ଭ ହୋଇଛି, କନିଷ୍ଠ ବରିଷ୍ଠ ଲଢ଼େଇ ଆରମ୍ଭ ହୋଇଛି, ନିଜ ଦଳକୁ ବଞ୍ଚେଇବା ପାଇଁ ଏଭଳି ଏକ ପ୍ରୟାସ ସେମାନେ କରିଛନ୍ତି। କିନ୍ତୁ ଆମେ ୟାକୁ ନିନ୍ଦା ଏଇଥିପାଇଁ କରୁଛୁ ଯେ ଯେଉଁ ସମୟରେ ଓଡ଼ିଶା ସ୍ୱାଗତ କରିବା ପାଇଁ ଲୋକଙ୍କୁ ବସିଛି, ସେ ସମୟରେ ସେମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି। କେଉଁଥିପାଇଁ ଓହ୍ଲାଉଛନ୍ତି ନା ନିଜେ ଉତ୍ତରାଧିକାରୀ ସୂତ୍ରରେ ଯାହା ଦେଇଛନ୍ତି ସେଥିପାଇଁ ଓହ୍ଲାଉଛନ୍ତି। ତେଣୁ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ, ଲମ୍ବା ସମୟ ଶାସନ କଲା ପରେ ଆଜି ଯେଉଁ ଘଟଣା ନେଇକି ତଳକୁ ଓହ୍ଲାଇଛନ୍ତି ତାହା କାହିଁକି ହେଲା? କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଯୋଜନା କରିଛି, ଯେଉଁଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଆଗାମୀ ଦିନରେ ରହିବ ନାହିଁ, ପରମାନେଣ୍ଟଲି ଲୋକଙ୍କ ପାଖରେ କୌଣସି ଅସୁବିଧା ରହିବ ନାହିଁ। ତାର ଯୋଜନା ଆରମ୍ଭ କରିଛି, ତାର କାମ ଆରମ୍ଭ କରିଛି। ତେଣୁ ତାଙ୍କର ଏଭଳି ଏ ପ୍ରକାର କାର୍ଯ୍ୟ ନିଜ ଦଳକୁ ବଞ୍ଚେଇବା ପାଇଁ ଏବଂ ଓଡ଼ିଶାବାସୀଙ୍କ ସାଙ୍ଗରେ ସେ ଉପେକ୍ଷା କରିଛନ୍ତି, ତା ଦେହରୁ ବର୍ତ୍ତିବା ପାଇଁ ଏଭଳି ଏକ କଥା କରୁଛି। ଆମେ ତ ଚାହୁଁଛୁ ଗୋଟେ ଭଲ ବିରୋଧୀ ଦଳ ହଉ। ବିରୋଧୀ ଦଳ ରହିଲେ ଶାସନ ଭଲ ହେବ। ଯେମିତି ଆମେ ବିରୋଧୀ ଦଳ ଥିଲୁ, ସେ ଆମକୁ ଦମନ କରୁଥିଲେ। ଆମେ ଦମନ କରିବାକୁ ଚାହୁଁନୁ। ଆମେ କହୁଛୁ ବିରୋଧୀ ଦଳ ଗଠନମୂଳକ ସମାଲୋଚନା କରୁ, ତାହେଲେ ସରକାର ଆହୁରି ସୁଦୃଢ଼ ହେବ। ତେଣୁ ଆମେ ବିରୋଧୀ ଦଳକୁ ସ୍ୱାଗତ କରିବୁ। ତାଙ୍କର ଏତାଦୃଶ ଯେଉଁ କାର୍ଯ୍ୟକଳାପ, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।